ବସ୍ତୁବାଦୀ ଦୁନିଆରେ ଏବେ ସମସ୍ତେ ନିଜ ସୁଖ ସୁବିଧା ନେଇ ବ୍ୟସ୍ତ। ପ୍ରତ୍ୟେକ ବ୍ୟକ୍ତି ଆପଣାର ସମୃଦ୍ଧି ପାଇଁ ଏତେ ବ୍ୟସ୍ତ ବିବ୍ରତ ଯେ ଅନ୍ୟ ସୁଖ ସୁବିଧା ପ୍ରତି ଦୃଷ୍ଟି ଦେବାକୁ ସେମାନେ ଉଚିତ ମଣୁନାହାନ୍ତି। ପରିସ୍ଥିତି ଏପରି ହୋଇଛି ଯେ ବୃଦ୍ଧ ପିତାମାତାଙ୍କ ପ୍ରତି ନିଜର କର୍ତ୍ତବ୍ୟ ସମ୍ପାଦନରେ ସନ୍ତାନମାନେ ସମ୍ପୂର୍ଣ୍ଣ ବିମୁଖ ହୋଇ ପଡ଼ୁଛନ୍ତି। ସେମାନେ ଭୁଲି ଯାଉଛନ୍ତି ଯେ ବେଶ କିଛି ବର୍ଷ ପରେ ସେମାନେ ମଧ୍ୟ ଏହି ଅବସ୍ଥା ସମ୍ମୁଖୀନ ହେବେ। ଯଦି ଏ ବରର ପିଢ଼ି ତାହାଙ୍କ ପିତାମାତା ସେବା ଯତ୍ନ ଅବହେଳା କରନ୍ତି ବା ସେବା କରିବାର କର୍ତ୍ତବ୍ୟ ବୋଲି ବିବେଚନା କରୁନାହାନ୍ତି, ଏହା ଦେଖୁଥିବା ତାହାଙ୍କର ସନ୍ତାନ ସନ୍ତତି ସେମାନଙ୍କୁ ମଧ୍ୟ ବୃଦ୍ଧାବସ୍ଥାରେ ଠିକ୍ ଅନୁରୂପ ବ୍ୟବହାର କରିବେ। ଈଶ୍ୱର ମଣିଷକୁ ଦିବ୍ୟ ଜ୍ଞାନ ଦେଇଛି। ସେହି ଜ୍ଞାନ ସଦୁପଯୋଗ କରିବା ପ୍ରତ୍ୟେକ ମନୁଷ୍ୟର ଶ୍ରେଷ୍ଠ ଧର୍ମ। ଆପଣାର ଦାୟିତ୍ୱ ଓ କର୍ତ୍ତବ୍ୟ ସୁଚାରୁ ରୂପେ ନିର୍ବାହ କଲେ ତାହା ହିଁ ସାର୍ଥକ ଜୀବନ ରୂପେ ପରିଗଣିତ ହୋଇଥାଏ। କେବଳ ନିଜର କର୍ତ୍ତବ୍ୟ ନିର୍ବାହ ଭିତରେ ଜୀବନ ସାର୍ଥକତା ସୀମିତ ନଥାଏ। ଏଥିସହ ପରିବାର, ପ୍ରିୟଜନ, ବିଶେଷ କରି ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ, ଜାତି ତଥା ଦେଶ ପ୍ରତି ନିଜର କର୍ତ୍ତବ୍ୟ ସମ୍ପାଦନ କରିବାକୁ ହେବ। ପିତାମାତା ତଥା ପରିଜନ ପ୍ରତି କର୍ତ୍ତବ୍ୟ ପାଳନ ସାମାଜିକ ଦାୟିତ୍ୱବୋଧ ନିଦର୍ଶନ। ଏହାକୁ ହୃଦୟଙ୍ଗମ ନ କରି ନିଜର ପ୍ରତି ପିତାମାତାଙ୍କର ଅବଦାନକୁ ସ୍ମରଣ ନ କରି ଯିଏ ନିଜର କର୍ତ୍ତବ୍ୟ ଓ ଦାୟିତ୍ୱକୁ ଭୁଲିଯାଏ ସେ ଧ୍ୱଂସକୁ ଆମନ୍ତ୍ରଣ କରି ଆଣେ। ତେଣୁ ପ୍ରତ୍ୟେକ ମନୁଷ୍ୟ ନିଜର ପିତାମାତାଙ୍କ ପ୍ରତି ସ୍ନେହ ସଦ୍ଭାବ ରହିବା ଉଚିତ। ଯଦି ଏହି ବାର୍ତ୍ତାଟି ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।